ମାଙ୍କଡ଼ ଗୁରୁଜୀ ଗୋଡ଼ରେ ଆମେ ଚାଲୁ ଦୌଡ଼ୁ ଓ ଖେଳୁ। ସାପ ମୋର ତ ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ହଁ ସାପ ପରି ମଧ୍ୟ ଜିଆ ଗେଣ୍ଡା ମାଛ ଓ ଜକର ବି ଗୋଡ଼ ନାହିଁ। ହଁ ମୟୂର ଗୁରୁଜୀ ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ବି ମଧ୍ୟ ଦୁଇଟି ଲେଖାଏଁ ଗୋଡ଼। ଆଉ ହଁ ହଁ ମଣିଷର ବି ଦୁଇଟି ଗୋଡ଼ ଦେଖେଇବ ନା? ଦୁଇଟି ଗୋଡ଼ ମାନେ କେଇଟି ହାତ ରହିବ? ଭାଲୁ ଭାଲୁ ମୋର ବି 4ଟି ଗୋଡ଼ ଅଛି। ସିଂହ ହରିଣ ଓ ଠେକୁଆର ଭାଇମାନଙ୍କର ବି 4ଟି ଲେଖାଏଁ ଗୋଡ଼ ଅଛି। ହଁ ମାଙ୍କଡ଼ ମୋର ବି 4ଟି ଗୋଡ଼। ମୁଁ ମୋ ଆଗ ଗୋଡ଼ ଦୁଇଟିକୁ ହାତ ପରି କାମରେ ଲଗାଏ। ହାତୀ ମୋର 5ଟି ଗୋଡ଼ ଅଛି। କେତେଟା ଅଛି? 5ଟି। ତମର 5ଟି ଗୋଡ଼ ଅଛି ବୋଲି ଭାବୁଛ କି? ନା ନା 4ଟି ଗୋଡ଼ ଅଛି। ଆଉ ଗୋଟିଏ ଲମ୍ବା ଶୁଣ୍ଢ ବି ଅଛି। ହଁ ତାରେ ବାଘ। ଆଚ୍ଛା ପିଲାମାନେ କହିଲ ମଶା ଓ ମାଛିର କେତୋଟି ଗୋଡ଼? ହଁ କେତେଟା ଗୋଡ଼ ମଶା ଓ ମାଛିର? 6ଟି ଗୋଡ଼। ତାପରେ କହିଲେ ଦେଖିବା। ପ୍ରଜାପତି। ହଁ ପ୍ରଜାପତି ମଶା ମାଛିଙ୍କର ବି 6ଟି ଗୋଡ଼। ମୋର ବି 6ଟି ଗୋଡ଼। ଭଅଁର ପିମ୍ପୁଡ଼ି ଓ ମହୁମାଛିର ବି ମହୁମାଛିର ବି 6ଟି ଲେଖାଏଁ ଗୋଡ଼। ହଁ ବାଘ। ଆରେ ବା ଏଥର କହିଲ କାହାର 8ଟି ଗୋଡ଼ ଅଛି? ହଁ କାହାର 8ଟି ଅଛି? ଯେ ବୁଢ଼ିଆଣୀ କହିଲେ ଦେଖିବା। ବୁଢ଼ିଆଣୀ ମୋର 8ଟି ଗୋଡ଼। ମାଙ୍କଡ଼ ସାର ମଧ୍ୟ 8ଟି ଗୋଡ଼। ଆମେ ଜାଲ ବୁଣି ସେଥିରେ ରହୁ। କୋଉଥିରେ ଜାଲରେ ବୁଣି ରୁହ? ଜାଲରେ। ଆଚ୍ଛା ତାପରେ ବାଘ। ବହୁତ ଭଲ ପିଲାମାନେ। ଜାଣିଛ କି? ତୁମେ ଜାଣିଛ କି ଗୋଟିଏ କୀଟ ଅଛି, ତାହାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଏହି ଅଦ୍ଭୁତ କୀଟର ନାଁ ହେଉଛି ବିଛା। ତୁମେମାନେ କିଏ ବିଛା ଦେଖିଛ କି? ବିଛା ଦେଖିଛ? ହଁ ତାହେଲେ ବିଛାର କେତେଟି ଗୋଡ଼? 382ରୁ 300। କେତେଟା ଗୋଡ଼ ବିଛାର? କେତେଟା ଗୋଡ଼? 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ହଁ ତାପରେ କାଉ। ହଁ ମୁଁ ଦେଖିଛି, ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ମଧ୍ୟ ରହେ। ବାଘ। ବହୁତ ଭଲ ପିଲାମାନେ। ଏଥର ତୁମେ ବହୁତ କଥା ଜାଣିଲ। ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ବି ଜାଣିଲ ନା? ତ ବର୍ତ୍ତମାନ ଆଜି ଆମେ ଏଇଠି ରଖିବା। ତେଣୁ କେଉଁ ଜୀବଜନ୍ତୁର କେତୋଟି ଗୋଡ଼ ଜାଣିଲେ? ତାହେଲେ ବିଛାର କେତୋଟି ଗୋଡ଼? 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ। ବା ଆଉ ପ୍ରଜାପତିର କେତେଟା ଗୋଡ଼? 6ଟି। ମାଛିର କେତୋଟି ଗୋଡ଼? 6ଟି। ଜନ୍ଦା ପିମ୍ପୁଡ଼ି ଭଅଁର ମହୁମାଛିର କେତୋଟି ଗୋଡ଼? 6ଟି। ଜାଣିଲ ନା? ଆଚ୍ଛା ବୁଢ଼ିଆଣୀର କେତୋଟି ଗୋଡ଼? 8ଟି। ମାଙ୍କଡ଼ର 4ଟି ଗୋଡ଼। କିନ୍ତୁ ତମେ ମାଙ୍କଡ଼ର 8ଟି ଗୋଡ଼ କେବେ କହିବନି ନା? ଆଚ୍ଛା ତାହେଲେ ଜାଣିଥା ଶିଖିଲ ତ? ହଉ।